ନମସ୍କାର, ମୁଁ ହେଉଛି ଡକ୍ଟର ପଦ୍ମାଳୟା ମେହେର। ପ୍ରାଣୀ ପୃଷ୍ଟି ବିଭାଗ ବିଜ୍ଞାନ ରେ ମୁଁ ଅଛି ସହକାରୀ ଅଧ୍ୟାପିକା। ଆଉ ମୁଁ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଓୟୁଏଟିରେ କାର୍ଯ୍ୟ କରି ଆସୁଛି। ଆଜିର ବିଷୟବସ୍ତୁ ହେଲା ଗୋପାଳନରେ ସୁଷମ ବା ସନ୍ତୁଳିତ ଗୋଖାଦ୍ୟର ଉପକାରିତା। ସର୍ବପ୍ରଥମେ ଆମେ ଜାଣିବା ଉଚିତ ଯେ ଗୋଟେ ସୁଷମ ବା ସନ୍ତୁଳିତ ଗୋଖାଦ୍ୟ କାହାକୁ କୁହାଯାଏ। ଗୋଟେ ସନ୍ତୁଳିତ ଗୋଖାଦ୍ୟ ଯେଉଁଥିରେ ଖାଦ୍ୟର ସମସ୍ତ ଉପାଦାନ ସଠିକ୍ ମାତ୍ରାରେ ରହିବା, ସେଇଟାକୁ ଆମେ ଗୋଟେ ସନ୍ତୁଳିତ ଗୋଖାଦ୍ୟ କହିବା। ଯେମିତିକି ଗୋଟେ ଗୋଖାଦ୍ୟରେ ଶ୍ୱେତ ସାର, ପୃଷ୍ଟି ସାର, ସ୍ନେହ ସାର, ଖଣିଜ ଲବଣ ଏବଂ ଭିଟାମିନ୍ ସଠିକ୍ ମାତ୍ରାରେ ଯଦି ଥିବେ, ତାହେଲେ ସେ ଖାଦ୍ୟକୁ ଆମେ ଗୋଟେ ସନ୍ତୁଳିତ ବା ସୁଷମ ଗୋଖାଦ୍ୟ ବୋଲି କହିପାରିବା। ସେଇ ସନ୍ତୁଳିତ ଗୋଖାଦ୍ୟରେ ଆମେ 1% ମାତ୍ରାରେ ଲୁଣ ବା ଯେଉଁଟାକୁ ଆମେ କମନ୍ ସଲ୍ଟ କହୁ, ସେଇଟା ମଧ୍ୟ ଆମେ ମିଶାଇବା ଉଚିତ। ଖାଦ୍ୟର ବିଭିନ୍ନ ଉପାଦାନ ଯେଉଁଗୁଡ଼ା ଅଛି, ତାଙ୍କର ଭିନ୍ନ ଭିନ୍ନ ଉପକାରିତା ଅଛି। ଯେମିତିକି ସର୍ବପ୍ରଥମ ହେଲା ଆମର ଶ୍ୱେତସାର। ଶ୍ୱେତସାର ଯେଉଁଟା ହେଲା, ଯେଉଁଟାକି ଶ୍ୱେତସାର ଜାତୀୟ ଖାଦ୍ୟ, ଯେମିତି ଆମର ମକା, ବାଦାମ, ଯେଉଁ ଗହମ ଚୋକଡ଼, ଏଗୁଡ଼ାକୁ ଆମେ ଯେତେବେଳେ ଗାଈର ଖାଦ୍ୟରେ ମିଶାଉ, ସେଥିରେ ସେ ଗାଈର ଶରୀରକୁ ଶକ୍ତି ପ୍ରଦାନ କରେ। ତାପରେ ରହିଲା ଆମର ପୃଷ୍ଟିସାର। ପୃଷ୍ଟିସାର ଜାତୀୟ ଖାଦ୍ୟ, ଯେମିତିକି ଆମର ଚୁନି ଜାତୀୟ ଖାଦ୍ୟ, ବିରି ଚୁନି, ମୁଗ ଚୁନି, ଏଗୁଡ଼ାକୁ ଯେତେବେଳେ ଆମେ ଗାଈ ଖାଦ୍ୟରେ ମିଶାଉ, ସେ ଗାଈ ଶରୀରର ବୃଦ୍ଧି କରିବାରେ ସାହାଯ୍ୟ କରେ। ତାପରେ ରହିଲା ଆମର ସ୍ନେହ ସାର। ସ୍ନେହ ସାର ଜାତୀୟ ଖାଦ୍ୟ, ଯେମିତି ଆମର ପିଡ଼ିଆ ହେଲା, ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଏଗୁଡ଼ା ଦେବା ଦ୍ୱାରା କ'ଣ ହୁଏ ନା ଗାଈର କ୍ଷୀରରେ ଫ୍ୟାଟ୍ ପରସେଣ୍ଟେଜ୍, ଯେଉଁଟାକୁ ଆମେ କହୁ ଘିଅ ଅଂଶ, ସେଇଟାରେ ବୃଦ୍ଧି ହୁଏ। ଆଉ ଲାଷ୍ଟକୁ ରହିଲା ଆମର ଖଣିଜ ଲବଣ ଓ ଭିଟାମିନ୍। ଏଇଗୁଡ଼ାକୁ ମିଶାଇବା ଦ୍ୱାରା ଗାଈମାନଙ୍କର ରୋଗ ନିବାରଣ ଶକ୍ତିରେ ମଧ୍ୟ ବୃଦ୍ଧି ହୁଏ। ଯଦି ଗୋଟେ ଗୋଖାଦ୍ୟରେ ଖାଦ୍ୟର ସମସ୍ତ ଉପାଦାନ ଗୁଡ଼ିକ ସଠିକ୍ ମାତ୍ରାରେ ନାହାନ୍ତି, ତାହେଲେ ସେ ଗାଈ ଭିଟାମିନ୍ ଓ ଖଣିଜ ଲବଣ ଅଭାବ ଜନିତ ବିଭିନ୍ନ ପ୍ରକାର ରୋଗ, ଖାଦ୍ୟ ଅଭାବିକତା ଜନିତ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ହେବ, ଯାହାଦ୍ୱାରା କି ତା'ର କ୍ଷୀର ଉତ୍ପାଦନ କ୍ଷମତା କମିଯିବ। ଗୋଟେ ସୁଷମ ବା ସନ୍ତୁଳିତ ଗୋଖାଦ୍ୟ ବିଷୟରେ ଆମେ କିଛିଟି ଜିନିଷ ଜାଣିବା ନିହାତି ଦରକାର। ସର୍ବପ୍ରଥମେ ହେଲା କି ଗୋଟେ କ୍ଷୀର ଦେଉଥିବା ଗାଈକୁ ତା'ର କ୍ଷୀର ଉତ୍ପାଦନ ଅନୁସାରେ ଆମେ ସନ୍ତୁଳିତ ଗୋଖାଦ୍ୟ ଦେବା ଉଚିତ। ଯଦି କୌଣସି ଚାଷୀ ଭାଇମାନେ ଦାନା ହିସାବରେ ଗୋଖାଦ୍ୟ ଯୋଗାଇ ପାରୁନାହାନ୍ତି ଗାଈମାନଙ୍କୁ, ତାହେଲେ ସେମାନେ ଖାଦ୍ୟର ସମ୍ପୂର୍ଣ୍ଣ ଉପାଦାନ ଦେବା ପାଇଁ ଘାସ ମାଧ୍ୟମ ମଧ୍ୟରେ ବି ସେମାନେ ଗାଈକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଇ ପାରିବେ। ଯେମିତିକି ଘାସ ଯଦି ଦେଖିବା, ତାହେଲେ ଆମର ପୃଷ୍ଟିସାର ଜାତୀୟ ଘାସ ବର୍ସିମ, ଲୁସନ ଆଉ ବରଗୁଡ଼ି। ଆଉ ରହୁଛି ଆମର ଶ୍ୱେତସାର ଜାତୀୟ ଘାସ, ଯେମିତିକି ଆମର ହାତିଆ ଘାସ, ଯେଉଁଟାକି ଆମେ ହାଇବ୍ରିଡ୍ ନେପିୟର ଗ୍ରାସ୍ ମଧ୍ୟ କହୁ, ମକା ଘାସ, ବାଜରା ଘାସ, ସୋରଗମ ଘାସ, ଏଇଗୁଡ଼ାକୁ ମଧ୍ୟ ଆମେ ଦେଇପାରିବା।